प्रेम करी माहै आजि मु आंधुति आरे प्रेम हनी रे चाउल है आजि मु इजुति प्रेम करी माहै आजि मु आंधुति जीवन रे जहा कर किंतु प्रेम करी माहा हबो नै आरे तमे सब आशीष कथा कहू तुम तो माँ मुझे मोर आरेंज मैरेज बा हाँ इरे कल जो मिस्टर नहीं थोड़ा कमी लगला जहाँ कह नथिया दी तो मिस्टर ओ चमत्कार मिस्टर भल लगला ना नहीं हाँ शुण से जो रसुण खंडे खंडे पड़ी जी भारी टेस्ट अरे से टेस्ट सकाश मोर डेली 8 किलो 9 किलो यही से मिस्टर बेपार होखण बढ़िया लगला पे कि कथा हूँ सर नमस्कार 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 ଭଲ ନୁହ ଆଉ ପୁଣି କହିଛନ୍ତି ମୋ ଦୋକାନ କୁଆଡ଼େ ପାନ ନେବେନି ମୋ ପାନ ଭଲ ନୁହଁ କୁଆଡ଼େ ପାନ ଭଲ ନୁହଁ ଯଦି ମୁଁ ଆସିଲି କାହିଁ ଏଗୁଡ଼ା ଗୋଟେ ମୋନାର କିଏ ଗୋଟେ ମିଛ କହିଛ ମିଛ କହିବ ଆପଣ ଯଦି ନ କହିଛନ୍ତି ତାହେଲେ ସେ ଗୋକୁଳ ଜେନାଟା କହିଦେବ ସେଟା ଟୋଟାଲି ଡହରାଟା ଯୋଉଦିନ ଟାଉଟର ଓଡ଼ିଶାରେ ସବୁ ମରିଥିଲେ ତା ବାପାର ଚଉଠି ସିଏ ଗାଁ ମୁଣ୍ଡରୁ ଚାଲି ଚାଲିକି ଆସିବ ଏ ମୁଣ୍ଡରେ ଆସିକି ପହଞ୍ଚିବାକୁ 17 ଘର ଝଗଡ଼ା ଲଗେଇଥିବ ନାଇଁ ମୋର ସେ କ'ଣ କରିଥିନି ଆରେ ତା କଥା କ'ଣ କହିବି ତାରି ପାଇଁ ମୋର 48,000 ଟଙ୍କା ଖର୍ଚ୍ଚ ହେଲା ଆରେ ଏଇ 2-3 ଦିନ ତଳେ ମୁଁ ଗୋଟେ ନିରୋଳାରେ ମୋ ସାଙ୍ଗ ସହିତ କଥା ହଉଥିଲି ମୋ ଶନି ପଟିକି କ'ଣ ହେଇଛି ସେଇ ବାଟେ ଗକୁଳି ଜେନା ପାରିଗଲା ତୋର କ'ଣ କେତେବେଳେ ବି ମୋ କଥା ମନେ ପଡ଼ୁନି ଆଉ ଆଗ ଭଳିଆ କଲ୍ ବି କରୁନୁ ମୋ ଘରକୁ ବି ଆଉ ଆଗ ଭଳିଆ ବି ଆସୁନୁ ମୁଁ କ'ଣ କଲି ମଲି ଗଲି କି ମୋ ଦେହ ଖରାପ ଅଛି କି ଭଲରେ ଅଛି କେତେବେଳେ ଟିକେ ଆସୁନୁ ବୁଝିବା ପାଇଁ ବି ଦୁନିଆରେ ସମସ୍ତେ ଯେଉଁଭଳିଆ ତୁ ବି ସେଇଭଳିଆ ଗୋଟେ ତୁ ଆଗ ଭଳିଆ ମୋତେ ଭଲ ବି ପାଉନୁ ସେଥିରେ କ'ଣ ଆଜି ମନେ ପଡ଼ିଲା ମୋ ଘରକୁ ଆସୁଛୁ ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ ଏ ଚୁଟି ଗୁଡ଼ା କ'ଣ କରୁଛୁ ଏମିତି ଭଲସେ ତାକୁ କାଟିକି ଆସୁନୁ ଏ କ'ଣ ହେଇଛି ଏ ଚୁଟି ହଁ ସାଙ୍ଗ ହଁ ଶାଗରେ ଅଲୁଣିଆ ମାଛରେ ଲୁଣ ତେବେ ଜାଣିବ ରୋଷେଇଆ ଗୁଣ ଆଉ ତୁ ଆସୁନୁ ଘର ଆଡ଼େ ଆସେ ତତେ ଖାଇବି ନା ପୁରା ମୋଟା ସୁଟା କରିକି ଦେବି ତୁ ତ ରହିଲୁ ବାହାରେ ହଁ ଆଉ ତୋର ସବୁ ଭଲ ଟି ଥଣ୍ଡା ଜ୍ୱର ହେଇଯାଇଛି ମେଡ଼ିସିନ ଫେଡ଼ିସିନ ଖାଉନୁ ହଁ କିଏ ଜରୁରୀ କଥା ହଉ ସାଙ୍ଗ ରହ ମୁଁ ପରେ କଥା ହେଉଛି ହଉ ମୋ ସାଙ୍ଗଟା ଆର୍ମିରେ ଅଛି ବାହାରେ ତାର ସାଙ୍ଗ କେହି ନାହାନ୍ତି ସେ ଆରି ସହିତ ଗୁରୁତ୍ୱପୂର୍ଣ୍ଣ କଥା ଆଉ ମୋ ସାଙ୍ଗଟା ଶାଗ କରିଥିଲା ଲୁଣିଆ ଅଧିକା କରିଦେଇଛି ଶାଗଟା ଅଲୁଣିଆ କରିବା କଥା ନା ନା ଅଲୁଣା ତ ଆଉ ଖାଇଲେ ମଜା ଲାଗିବ ଭଲ ଭଲ ସେଇଟା ମାଛଟା ଟିକେ ଲୁଣ ଅଧିକା ପକେଇ ଖାଇଲେ ଭଲ ଲାଗିବ ଆଚ୍ଛା ଆଚ୍ଛା ସେଇଆଡ଼ା କହୁଥିଲି ଆଉ କିଛି ଘରେ ସବୁ ଭଲ ଘର ବଢିଆ ପିଲା ଛୁଆ ପିଲା ଛୁଆ ଅଛନ୍ତି ସ୍ତ୍ରୀ ସ୍ତ୍ରୀ ଅଛନ୍ତି ରୋଷେଇ ବାସ କରୁଥିବ ଏବେ ଗଲେ ଖାଇବି ତମେ ପଚାରେ ଆସିକି ବସିକି ସାଙ୍ଗମାନଙ୍କ ସହିତ ଗପୁଛ ଆଉ କ'ଣ କରିବା ମୁଁ ସେଇପଟେ ଆସୁଥିଲି ସ୍ତ୍ରୀକି ଦେଖିଲି ତ ସିଏ ଏଇନା ରୋଷେଇ ଫୋଷେଇ କରୁଥିବ ସେଇଆକୁ ଦେଖିଥିବ ଆଉ ଗୋଟେ ଟୋକାକୁ ଡାକିକି ଟିକ୍ଟକ୍ ମୁଁ କହିବା କଥା ନୁହେଁ ମୋତେ କିନ୍ତୁ ଏଇଟା ଭଲ ଲାଗିଲାନି କାହିଁକି କହିଲି ତୁ ଦେଖ ତୋ ବାପା ଗୋଟେ ମାଷ୍ଟର ତୋର ଯେଉଁ ଇଜ୍ଜତ ତୋର ଯେଉଁ ପ୍ରେଷ୍ଟିଜ୍ ତୋ ଘରର ସ୍ତ୍ରୀ ସିଏ ଓଢ଼ଣା ଦେଇକି ମୁଣ୍ଡ ତଳେ ରହିବା କଥା ସିଏ ଗୋଟେ ଟୋକା ସାଙ୍ଗରେ ବସିକି ହେ ହେ ରାଣ ତ ଦିଅ ଚୁଁ ଯେ ତୁ ମରିଯିବୁ ମାନେ ମୁଁ ମିଛ କହିଲେ ତା ଗାଲ ଏମିତି ଆସୁଛି ହଁ ଫିସ୍ ମାରିବାନି କି ଆସିଥିଲା ମୁଁ ପଳିଯାଇନି ମୋତେ ବହୁତ ଖରାପ ଲାଗିଲା ମୁଁ ଏଗୁଡ଼ା ଆଜିକାଲିଆ କଥା ଏଗୁଡ଼ା ସବୁ ସେ ମୁଁ ତତେ ଦେଖିବି ଛି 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 ହେ ଏଗୁଡ଼ା ମୋତେ ଭଲ ଲାଗୁନି ତାକୁ କହିବୁ ଏଗୁଡ଼ା କରିବନି ଏଗୁଡ଼ା କରିବନି ହଁ ମୁଁ ଘରେ ନଥିଲା ବେଳେ ସ୍ତ୍ରୀ ଆଉ କାହାକୁ ଡାକିଛି ରିଲ୍ସ କରୁଛି ତା ବାଘ ଘରେ ମିରିକ ନା ତ ଇଏ ଗୋକୁଳି ଜେନା ସଳା ଜାଣିଲାଣି ସବୁଆଡ଼େ ଯାଇ କହିବ ସେ ସ୍ତ୍ରୀ କୁଆଡ଼େ ଗଲା ଠିକା ଫଳାକୁ ଆଜି ମାରିକି ଫଟେଇ ଦେବି କୁଆଡ଼େ ଗଲା ସେ ଆରେ
ପଡେ କି ତମେ ମୁଁ କାଇ ପାଗଳ ତୁ ଗୋଟେ ପାଗଳ ମୁଁ କ'ଣ କଲି ତମର ତୁ ଟୁକାକୁ ଘର ପୁରେଇକି ନାଟକ କରୁଛୁ ଏଠି କହୁଛୁ ମୁଁ କ'ଣ କଲି ଇଏ କ'ଣ ଟୁକା ନୁହଁ ଝିଅ ଆରେ ପାଗଳ ଇଏ ମୋ ଭାଇ ଭାଇ ଆରେ ବାପୁନୁ କ'ଣ ହେଲା ରେ ପିଟୁ ପିଟୁ ପଛକୁ ପିଟିଦେଲେ ସାର୍ ବସା ଦହିଲେ ଗୁଳ ଦହି ହେଇଯିବ ରେ ସାର୍ ମୋତେ ଗୋକୁଳି ଜେନା କହିଲା ତୁ ଘର ନଥିଲା ବେଳେ ତୋ ସ୍ତ୍ରୀ ଆଉ କାହା ସହିତ ଟିକଟକ୍ କରୁଛି ଗୋକୁଳି ଜେନା ଫୋନ୍ କରୁଛି ବାପୁନୁ ଉଡ଼ରେ ଆରେ ମୁଁ ଇଆଡ଼େ ଗୋକୁଳି ଜେନାକୁ ଖୋଜିବି ନା ମୋ ଶଳାକୁ ମେଡିକାଲ ନେଇକି ଯିବି ଚାଳିଶ ହଜାର ଟଙ୍କା ଖର୍ଚ୍ଚ ହେଲା ମେଡିକାଲରେ ଖାଲି ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା ବୋଲି ମୋର ହାତରୁ ବାଜିଲାନି ଆରେ କ'ଣ ଟିକେ ପିଟିଦେଲି ତୋର 48,000 ଖର୍ଚ୍ଚ ହେଲା ଟିକେ ପିଟିଦେଲି 13 ଷ୍ଟିଚ୍ ପଡ଼ିଲା ଡକ୍ଟର କହିଲେ ଆଉ ଟିକେ ଜୁସେ ବାଜିଥିଲେ ବର୍ଷା ଦୁଇ ଆଡ଼େ ପାଟି ବାଟର ବାହାରି ଯାଇଥାନ୍ତା ଭଗବାନ ତମ ଶଳା ତ ବଞ୍ଚିଗଲା ହେଲେ ସାର୍ ମୁଁ ଜିଇଁ ଥାଉ ଥାଉ ମରୁଛି କାହିଁକି ସେଇ ଗୋକୁଳି ଜେନା ପାଇଁ ଆମ ବାହାଘରେ ବାପା କହିଛନ୍ତି 2.5 କ୍ୱିଣ୍ଟାଲ ମଟନ କରିବେ ତମର ସେ ମଦୁଆ ସାଙ୍ଗମାନଙ୍କୁ କହିଦେବ ଭାତ କେହି ଖାଇବେନି ସମସ୍ତେ ମଟନ ଖାଇବେ ମୋ ସାଙ୍ଗମାନଙ୍କୁ ପଚାରିବ କ'ଣ ଖାଇବେ ସେମାନେ କହିବେ ଭିଡ଼ା ଭିଡ଼ି ଟଣାଟଣି ନା ବଛା ବଛି ସେସବୁ କ'ଣ ଆରେ ବୁଝିପାରୁନୁ ବଛା ବଛି ମାନେ ମାଛ ଟଣାଟଣି ମାନେ ମଟନ ଆଉ ଭିଡ଼ା ଭିଡ଼ି ମାନେ ଚିକେନ ବାପାଙ୍କର ଗୋଟେ ଝିଅ ନା ଆମ ବାହାଘର ଉପରେ ଧୁମଧାମରେ ହବ ସବୁ ଲୋକ ଦେଖିବେ ବଢିଆ ଦାଦି ପ୍ରଣାମ ହଁ ଇଏ ଝିଅ କିଏ ଇଏ ବା ଭଉଣୀ ନା ନା ମାମୁ ଝିଅ ସିଏ ବା ଝିଅ ନା ନା ମାମୁ ନା ସିଏ ନା ହଁ ସିଏ ସାଙ୍ଗ ସାଙ୍ଗ ନା ଭଉଣୀ ନା କ'ଣ ଇଏ କ'ଣ ମାନେ ପାତାଳ ଫଟେଇକି ଆସିଛି ନା କ'ଣ କିଏ ସେ କହୁନୁ ସେ ମୋ ମାଣ୍ଡୁ ମାଣ୍ଡୁ କ'ଣ ମାଣ୍ଡୁ ଜାଣିନ ଗାର୍ଲଫ୍ରେଣ୍ଡ ଓହୋ ଆମେ ସେଦିନ ଯୋଉ ପାର୍କ ପାଖରେ ଯୋଉ ଗାଡ଼ିରେ ବସିକି ଯାଉଥିଲୁ ମୁଁ ପଚାରିଲି କିଏ ତୁ କହିଲୁ ଏଇ ଯୋଉ କ'ଣ କହିଲୁ ତାଣ୍ଡୁ ନା ମାଣ୍ଡୁ କ'ଣ କହିଲୁ ମାଣ୍ଡୁ ମାଣ୍ଡୁ କୋଉ ପାର୍କ ପଟେ ମୁଁ ତ ଯାଇନି ତମ ସହ କେବେ ସେଟା ତାନେ ଅଲଗା ନା କୋଉ ଦିନ କହିଲ ଆରେ ସେ ମୋର 7-8 ଦିନ ତଳେ ମୁଁ ଯାଉଥିଲି ତୁ ହେଲମେଟ ପିନ୍ଧିକି ଆସୁଥିଲୁ ପଛପଟେ ହେଲମେଟ ପିନ୍ଧିକି ବସିଥିଲା ନାଲିଆ ଇଏ ବସିଥିଲା ବା ଇଏ ସେଇ ଯୋଉ ପାର୍କ ପାଖରେ ତ ସେଇ ଚାଲେ ଆଉ ଦାଦି କ'ଣ କହୁଛନ୍ତି ମୁଁ ତ ଯାଇନଥିଲି ତମ ସହିତ ତମେ ଭୁଲି ଯାଉଛ ତମେ ଭୁଲି ଯାଉଛ ତମର ମନେ ରହୁନି ତମେ କ'ଣ ଭୁଲି ଯାଉଛ କେତେ ବୟସରେ ତୁ ପିଲା ଗୋଟେ 22 ବର୍ଷ ହବ ତୁ ଗୋଟେ ଝିଅର ଜୀବନ ବର୍ବାଦ କରିବ ନାଇଁ ଗୋଟେ ସିଡ଼ି ଉପରେ ବସିଯାଇଛୁ ଆସି ଏଇ ସିଡ଼ିରେ ବସି ତା ଜୀବନ ଅନ୍ଧାର କରିଦେବୁ ଦାଦି ତୁ କିଛି ଆଖି କ'ଣ ମାରୁଛୁ ଆଖି କ'ଣ ମାରୁଛୁ ମୋ ଘରେ ମୋର 3 ଝିଅ ତୁ ଆଖି ମାରିଦେବୁ ସାର୍ ଆଉ କେଉଁଠୁ ଆଉ କାହାକୁ ଆଖି ମାରିକି ନେଇଯିବ ଆରେ ଦାଦି ତୁ କିଛି ବୁଝୁନୁ କାହିଁକି ମୁଁ ଶୁଣ ଝିଅ ବାଗେଇକି ଟୋକା ଭୁଲ ଅଛି ଆରେ ଦାଦି ଇଏ ସେଇ ଝିଅ ତାର ମନେ ରହିନି ତୁ ଗୋଟେ ଆ ସାଇ ଝିଅ ତାର ପାଗିଲି ଆଉ ମୁଁ ଜାଣିନି ତୋର ମନେ ରହୁନି ଛୁଆର ଏ ତା ଗୋଟେ ଆକ୍ଟର ନେଇକି ଦେଖାବେ ତୁ ଗଲୁ ତୁ ଯା ତମେ ଚିଟ୍ କରୁଛ ନା ମୋ ସହିତ କି ଚିଟ୍ କ'ଣ କହିକି ଗଲା ସେ ତା କଥା ଶୁଣୁନି ସେଇଟା ଗୋକୁଳି ଜେନା ଆମ ଗାଁର ଟାଉଟୋଟା ସବୁଠାରୁ ଆ ଘର କଥା ତା ଆଗରେ ତା ଘର କଥା ଆଗରେ ତମେ ତା କଥା ଶୁଣନି ଜମା ସେ ଯଦି ମିଛ କହିଲା ତା ମୁହଁରେ ସେଇଠି ତାକୁ ମାରିଲନି ତମେ ଚୁପଚାପ କ'ଣ ପାଇଁ ଶୁଣୁଥିଲା ତା ମାନେ ସେ ଯାହା କହିଲେ ସତ କହିଲେ ସେଟା ଟାଉଟୋଟା ବା ନା ସେ ଠିକ ହି କହିଛନ୍ତି ମୁଁ ତମକୁ ନେଇ କେତେ ସ୍ୱପ୍ନ ଦେଖିଥିଲି ବା ଏବେ ବୋଲି ବାପା ତ 2.5 କ୍ୱିଣ୍ଟାଲ ମଟନ କରିବ ବୋଲି ବି ଫାଇନାଲ କରିଦେଇଥିଲି ହେଲେ ତମେ ସବୁଥିରେ ପାଣି ପକେଇଦେଲ କାନ୍ଦନି ରୁହ ଟିକେ ନା ମୋର କିଛି ବି ଶୁଣିବା ନାହିଁ ମୋର ତମ ସହିତ ରହିପାରିବି ନାହିଁ ମୋ କଥାଟା ଟିକେ ବୁଝିବା କିଛି ଶୁଣିବାକୁ ଚାହୁନି ମୁଁ ଯାଉଛି ଆରେ ଆରେ ଏ ଶଳା ବାହାରି ପାରୁନି ଏଠି ଆରେ ମନି ଶୁଣ ଟିକେ ଆଚ୍ଛା ମତେ ଗୋଟେ କଥା କହିଲୁ ତୋ ପ୍ରେମର ଅବସ୍ଥାଟା ଏବେ କୋଉ ଅବସ୍ଥାରେ ଅଛି ଅବସ୍ଥା କ'ଣ ଅବସ୍ଥା ହିଁ ନାହିଁ ପୁରା ଛିଞ୍ଚ ତର ସାର୍ ମୁଁ ଏବେ ଆସୁଛି ଟିକେ ଏଇ ତୁ ବା କହୁଥିଲୁ ଯିବୁ ବୋଲି ମୋ ସହିତ ସେ ଶଳାଟା ଡିସଚାର୍ଜ ହବ ତ ମେଡିକାଲରୁ ନଚାଦି ଆଜି ଯାହା ସବୁ ହେଲା ସବୁ ଖାତାରେ ଲେଖିଦେବୁ ମୁଁ ଆସିଲେ ଦେବି ମେଡିକାଲରୁ ମେଡିକାଲ କେସ୍ ହଁ ଆରେ ସେ ଯୋଉ ଜେନାଟା ଏତେ ମାରାତ୍ମକ ମୋ ସାଙ୍ଗେ ଦେଖାହେଲେ ବଢିଆ କଥା ହୁଏ ମତେ ବି ଭଲ ମାନେ ଲାଗେ ଯେ ସେ ଗୋଟେ ଭଲ ଲୋକଟେ ଅବଶ୍ୟ ଗୋଟେ କୁରୁମି ପେଟ ଭଳିଆ ଅପପୁଷ୍ଟି ରୋଗୀ ଭଳିଆ ଦେଖାଯାଉଛି ମୁଁ ବୁଝିପାରୁନି ତା ପେଟରେ କ'ଣ ହେଇଛି ଅପପୁଷ୍ଟି ନା ଅଲଗା କିଛି କଥା ରଖିକି ଏଡ଼ ବଡ଼ ଫୁଲ ହେଇଛି ଦେଖାଯାଉଛି ଆଇ ଯାଇ ବୋଧେ ବଳ ଦିଅ ମୋର କର ଚରଣେ ଏପଟକୁ ଆ ଏ ଗୋକୁଳି ଓକିଲକୁ କହିଦେଇଛି ମୁଁ 200 ଟଙ୍କା 200 ଟଙ୍କା ସେ କାଗଜପତ୍ର ସହିଲାଣି ସେଇଟା ପରଦିନ ବୋଧେ ସିଏ ସିଆଡ଼େ ପଠେଇଦେବ
ତିନି ଦିନ ଭିତରେ ତୋ ସ୍ତ୍ରୀ ତତେ ଫୋନ କରିବ, ତମେ କ'ଣ ଡିଭୋର୍ସ ପଠେଇଛ? କିଛି ଉତ୍ତର ଦେବୁ ନାହିଁ, ଡିଭୋର୍ସ ନହେଲା ଯାଇ ମୁଁ ଛାଡ଼ିବିନି, ହେଲା? ରେଡ଼ି ତ? ବାସ୍ ପଛକୁ ସେଟା ଅଲଗା, ତତେ ବିକାଶ କହିବି, ବହୁତ ଟେନସନ ଭିତରେ ସେ ପିଲା ଅଛି। ଗୋକୁଳି, ହଁ, ଗୋଟେ କଥା ତତେ ପଚାରିବି। କ'ଣ କହୁନୁ? ତତେ ବିକାଶ ସାର୍ କହିଥିଲେ ମୁଁ ମିକ୍ସଚରରେ କିରୋସିନି ପକେଇ ବିକୁଛି, ମୋ ମିକ୍ସଚର ଗନ୍ଧିଆ ଗମରା ଗନ୍ଧ ହଉଛି, ଏଟା ବିକାଶ ସାର୍ କହିଥିଲେ ନା? ତ ବିକାଶ କାହିଁ ସେମିତି କହିବ? ବିକାଶ ସେଭଳିଆ ପିଲା, ଡେଲି ମିକ୍ସଚର ଖାଇକି ଯାଉ। କହିଲୁ ବିକାଶ ସାର୍ କହିଛନ୍ତି ବୋଲି, ତୁମ ଆଗରେ କହିଲୁ? କେଉଁଦିନ କହିଲୁ? ପରଦିନ ମୋ ଆଗରେ କହିଲୁ ବା। ପରଦିନ ତେବେ ମୁଁ ନଥିଲି, କୋର୍ଟକୁ ଯାଇଥିଲି ଗୋଟେ ସାକ୍ଷୀ ଦେବା ନାହିଁ। ନାଇଁ ନାଇଁ, ତୁ ଏମିତି ନଟକୁଟିଆ କାମ କାହିଁ କରୁଛୁ? ଏ ଗାଁରେ ହଜାରେ ତୋ ନାଁରେ କମ୍ପ୍ଲେନ୍ ଅଛି। ଆଉ ସେ ଗୋଟେ ଏବେ ବାହାଘରଟେ ଭାଙ୍ଗିଲୁ। ଆରେ ବରପା ଆସିଥିଲା ବେଦି ଉପରକୁ, କ'ଣ ଗୋଟେ କହିଲୁ ବୋଲି ସେ ବର ବେଦି ଛାଡ଼ିକି ପଳେଇଲା ବାହାଘର। ସିଏ ଘରେ ବସିଥିଲା ଘରେ। ଆଚ୍ଛା ଶୁଣ, ମୁଁ ଗୋଟେ ଦେଖ, ଗୋକୁଳି ଜେନା କହିଲେ ପଞ୍ଚାୟତ ଭିତରେ ଯଦି ଘର ଘରେ ଛୁଆ ଛୁଆ ଯାହାକୁ ଜାଣିଥିବେ ସିଏ ହେଉଛି ମୁଁ ଗୋକୁଳି। ତମେ ଗୋଟେ ବାହାଘରଟେ କରିଛ ସାରେ, ତମେ ଆମ ଗାଁ ମାଷ୍ଟର, ମୋତେ ଡାକିନ। ନାଇଁ ନାଇଁ, ସେମିତି କ'ଣ ମାନେ ଅଛି ତୋର ଡକା ବୋଲି? ତା ଛଡ଼ା ତୋର ପେଟଟା ଯେଉଁ ଏମିତି ଫୁଲେଇକି ରଖିଛୁ, ଆ ଭିତରେ ମାଉଁସ ଅଛି ନା ଘର ଭଙ୍ଗା କଥା ଗଣ୍ଡିଏ ରଖିଛୁ ଖାଲି? କ'ଣ କି ମୋତେ ଭଲ କଥା ଗୋଟେ ମୁଁ କରେ, ତାକୁ ଲୋକ ଖରାପ ଅର୍ଥରେ ନେଇଯାଆନ୍ତି। ତମେ ଯାଇକି ଯେଉଁ ବାହାଘରଟା ଭାଙ୍ଗିଲ, ତାହେଲେ କ'ଣ ଏମିତି କରିଦେଲ ଯେ ଭାଙ୍ଗିଗଲ? ଭଗବାନ, ତମେ ଅଛ ଭଗବାନ, କେଉଁ ଭଳିଆ ନିନ୍ଦା ଏ ଗୋକୁଳି ନାଁରେ ଦେଉଛନ୍ତି? ଗୋକୁଳି ମାନେ କଥାରେ ବାଜେନି ବାଟୁଳି। ମୁଁ କେତେବେଳେ ବି ଘର ଭଙ୍ଗା କଥା କହିବିନି, ମୁଁ କହିଥିବି କ'ଣ ଭଲ କଥା, ସେ ପଚାରିଥିବ ଗାଁ ପିଲା କେମିତି କହିଲୁ ପା ଏଇଠି ତା ମୋ ବିଷୟରେ କହିଥିଲୁ ମୁଁ ତାକୁ ଆସି ସୃଷ୍ଟି କଲା ନା। ମୁଁ ଡିଟେଲ୍ସ କହିଦେଉଛି, ଫାଇନାଲି ଆପଣ କହିବେ ମୁଁ କିଛି କହିଛି। ମୁଁ ସେଦିନ ଗଲାବେଳକୁ ଦେଖିଲି ବାହାଘର ସାଜସଜା ହେଇଛି, ମୋତେ ଟିକେ କଥାଟା କାହିଁକି କାଟିଲା। ରାଜେନ୍ଦ୍ର ବେହେରା ଝିଅ ବାହାଘର କଲା ନା ପୁଅ? ଝିଅ ବାହାଘର, ତାର ଝିଅ ଅଛି, ବାହାଘର କଲା, ମୋତେ ଡାକିଲାନି। ଗୋକୁଳି ଜେନା ଯିବନି ଗାଁରେ ବାହାଘର ହଉ, ଭାରି ଗର୍ବ ହେଇଗଲାଣି ମୋତେ ବୁଝିଲୁ କର। ଗୋକୁଳି ଥରେ ମୁଣ୍ଡ ପୁରେ ଓ ପୁରା ପତୁଳି ପକେଇଦେବ, ବାହାଘର ହେଲେ ତ ହବ। ନମସ୍କାର ଆଜ୍ଞା। ଦାନ୍ତ ନେଫେଡ଼େଇ ନେଫେଡ଼େଇ ମୁଁ କଳପାଟି ମାନେ ବଥା କରିଗଲି। ଇଏ ଚାରିଟା ସାଙ୍ଗ ମୋ ସାଙ୍ଗରେ ଆସିଲେ, ମୁଁ କହିଲି ସାଙ୍ଗ ତୁ ରଜା, ତୁ ଆମ ପାଖରେ ବସିବୁ, ଆମେ ତୋ ସହିତ ବାହାଘର ସହିଲା ଯାଏଁ ରହିବୁ। ଦୁଇଟା ସାଙ୍ଗ ଗଡ଼ିକି ପଇଲେ, ତାକୁ ଆସିକି ମାନେ ଡାଲା ଅଟୋରେ ଗଲେ, ଆଉ ଦୁଇଟା ସିଆଡ଼େ କୁଆଡ଼େ ବୁଲୁଛନ୍ତି, ଆଉ ଦଳେ ତାଙ୍କର କିଏ କୁଆଡ଼େ ଗଲେଣି। ସକାଳ ପହରୁ ମୁଁ ଉପାସ, ଆରେ କ'ଣ ଟିକେ ଆଣି ଦିଅ, ପାଟିରେ ପକେଇବା ପାଣି ଟିକେ ଦିଅ, ପଇଡ଼ ପାଣି ଦିଅ, ଆସି ପହଞ୍ଚିନି, ମୋତେ ଦହି ପାଣି ପିଇଦେଲେ, ଏସିଡ଼ି ହେଇଗଲା ନା କ'ଣ, ଜୋରଦାର ହାକୁଡ଼ି ଖାଲି ମାରୁଛି। ଆଉ ବର ବାବୁ ଭଲ? କ'ଣ ମୁଁ ମୋ ନାଁ ଗୋକୁଳି ଜେନା ଆଜ୍ଞା। ନମସ୍କାର। ଏ ଗାଁର ଭାରି ମାନ୍ୟଗଣ୍ୟ ଲୋକ ଆଜ୍ଞା। ଆମେ କ'ଣ କି ସୁର ରାଉତରାୟ ପ୍ରସନ୍ନ ପାଠଶାଣୀ ଆଉ ମୁଁ କେଉଁଠୁ ନ ଡାକିଲି ଆମେ ପଳେଇବୁ? ଆଚ୍ଛା, କାରଣ ଆମେ ସମସ୍ତଙ୍କ ସମ୍ପର୍କିତ ତ। ନାଇଁ ନାଇଁ, ଆପଣ ଆଉ କ'ଣ ବର ଡାକିଟିଆ ବସିଛି କେହି ନାହାନ୍ତି କ'ଣ? ନାଇଁ ସେ ତ ଏଇଗୁଡ଼ା ଏଇଗୁଡ଼ା ବରକୁ ଅପମାନ, ଏଗୁଡ଼ା ଏମିତି କରିବା କଥା ନୁହେଁ। ଆରେ ବରଟେ ବସିବ ମାନେ ତା ସାଙ୍ଗରେ ବର ଏକା ନୁହେଁ, ବର ହେଉଛି ରଜା ଶ୍ରେଷ୍ଠ। ତମେ ମୋତେ ନମସ୍କାରଟା ମାରିଦେଲ, ମାରିବନି ଜମାରୁ। ଆଉ ବର ଅପରା ରଜା, ଗୋଟେ ଦିନ ତମେ ପୁରା ଶ୍ୱଶୁରକୁ ବି ନମସ୍କାର ମାରିବନି, ଶ୍ୱଶୁର ତମକୁ ନମସ୍କାର ମାରିବ। ଶାସ୍ତ୍ରରେ ଯାଇକି ପଢ଼ିବ ଯେ ତିନି ଜଣକୁ ନମସ୍କାର କରିବା କଥା ନୁହଁ। ଆଚ୍ଛା, କାହୁ କାହୁ ପ୍ରଣାମ କରିବା କଥା ନୁହଁ, ଗୋଟେ ହେଉଛି ଶ୍ୱଶୁର ଜ୍ୱଇଁକି ନମସ୍କାର କରିବନି। ଆଚ୍ଛା, କାହିଁ କହିଲେ ଯେତେବେଳେ ବଧରାର ଘର ଭିତରକୁ ନେବ, ଦେଖିବ ବାଟ ବରଣ, ସେତେବେଳେ ଦେଖିବ ଶ୍ୱଶୁର ତମକୁ ନମସ୍କାର ମାରିବ। ଥରେ ଯାହାକୁ ନମସ୍କାର କରିଛ, ତାକୁ କେମିତି ତମେ ପୁଣି ସିଏ ତୁମକୁ କେମିତି ନମସ୍କାର କରିବ? ଆଚ୍ଛା, ଭଣ ଯାହାକୁ ନମସ୍କାର କରିବନି, ଏବଂ ଘରର କୁନି ଝିଅମାନଙ୍କୁ କେବେ ବି କହିବନି ଯେ ଆମକୁ ଜୁହାର ହୁଅ। ଆଚ୍ଛା, ସଂସ୍କାର ଦୃଷ୍ଟିରୁ ଶିଖେଇ ଦେଉଛନ୍ତି, କିନ୍ତୁ ସେଟା ଝିଅ ହେଉଛନ୍ତି ଲକ୍ଷ୍ମୀ, ତମେ ହେଉଛ ବର, ଇଏ ତିନିଟା ଠାରୁ ଉପରେ କେବେ ନମସ୍କାର କରିବନି। ମୁଁ ଭାରି ଗପୁଡ଼ି ଲୋକ, ମୁଁ କଥା କହିଦେବି, ସିଏ ଏକିଟିଆ ଥିଲ ନା ମୁଁ ତେଣୁ ସିଏ ଆମ ଗାଁ ଯେଉଁ ଭଲ ଲାଗୁଛି କେମିତି ଲୋକବାକ ସବୁ ଆ ମଜାତି ତ ମଦ ପିଇକି ବହେ ସେଇଠି ରୋଳା କରୁଥିଲେ, ମୁଁ ଦେଖୁଥିଲି ସେଇଠି ଆମ ସ୍ତ୍ରୀ ଲୋକ ଗୁଡ଼ା ଗୋବର ପାଣି ଛାଡ଼ିଲା। ନାଇଁ ସେ ଆମ ଗାଁ କ'ଣ ଟିକେ ଅଲଗା ଟାଇପ୍ର, ଏକ୍ଚୁଆଲି କ'ଣ କି ଏଠି ତମେ ଆସିଛ ନା, ଯେଉଁ ସଂସ୍କାରରେ ଆସିଛ ସେ ସଂସ୍କାରରେ ଯେଉଁ ଭୁଲ ଭାଲ କରିବ, ଆମ ଗାଁ ପିଲା ଜିଭ ନଗେଇ ଦେବେ ପାଦରେ କଣ୍ଟା ନାଗିଲେ, କିନ୍ତୁ ବେତାଳିଆକୁ ଯଦି କହିବ ସିଏ ସାହା କାହାରି ମୁଁ ଚାହିଁବି ନାହିଁ। ସିଏ ହେଲା କ'ଣ ସାର୍, ଯେଉଁ ଆମର ରାଜେନ୍ଦ୍ର ବେହେରା ଆମ ସ୍କୁଲର ସାର୍ ଅଛନ୍ତି, ଭଲ ଗୋଟେ ବୋଲି ଝିଅ, ଆ ଦେଖ ଆଜି ଆରେଞ୍ଜମେଣ୍ଟ ଦେଖ। ନାଇଁ ସେ ଘଟ ଚିକେନ ଆଜି ଆସିଛି ପାଖାପାଖି, ମୁଁ ଯାହା ଶୁଣୁଥିଲି 6.5 କ୍ୱିଣ୍ଟାଲ, ସେଥିରେ ସାର୍ଙ୍କ ମନ ଶାନ୍ତି ହେଲା ନାହିଁ, ପୁଣି ମଟନ ଆଣିଲେ। ନାଇଁ ସେ ମାଛ ବି ରହିଲା, ତାପରେ ବି ତାଙ୍କ ମନ ଶାନ୍ତି ହେଲାଣି, ପୁଣି ମଟନ କରିଛନ୍ତି।
ମାଛ ତମର କ'ଣ କରିବା ଦରକାର ଥିଲା ଚିଲି ଫିସ୍ ଚିଲି ମିଲି କରି ସେ ଯେଉଁ କ'ଣ ସବୁ ମିଲି ମିଲି ଆଇଟମ୍ ଆଜିକାଲି ଆସିଲାଣି ଆମ ଗାଁ କେମିତି ଲାଗିଲା ଗାଁ ଆଜ୍ଞା ବହୁତ ଭଲ ଆଚ୍ଛା ଗାଁ ବହୁତ ଭଲ ଗାଁର ଭାଉଜ ମାନେ ବହୁତ ଭଲ ଗାଁର ଆମର ପୁରା ଶିକ୍ଷିତ ଲୋକ ଗୁଡା ସବୁ ଭାଉଜ ଭଲ ଯିଏ ଗୋବର ପାଣି ଫୁପାଇଲେ ସିଏ ନୁହଁ ତମେ ମଦଟା ପିଇକି ଉତ୍ପାଦ ହବ ଗୋବର ପାଣି ଆମର ଏଇଠି ଥରେ ହନୁମାନ ପଛରେ ଯେମିତି ନିଆଁ ନଗେଇ ନଥିଲେ ଲଙ୍କାରେ ସେମିତି ଗୋଟେ ମଦୁଆକୁ ଟୋଟାଲ ତାପରେ କିରୋସିନ ଢାଳି ନଗେଇଦେଲେ ଟୋଟାଲଟା ନଗେଇଦେଲେ ମଦୁଆକୁ ସେ କଥା କ'ଣ ଟୋକା ଭାରି ନୃଶଂସ କିନ୍ତୁ ଜାଣି ଦେଇଦେବେ ନାଇଁ ସେ ବହୁତ ଭଲ ଲୋକ ଗାଁରେ ମୋ କ'ଣ କି ମୋର ରହିଲା କ'ଣ ମୋର ଫାର୍ମାରେ ଚାକିରି କରୁଛି ଚେନ୍ନାଇରେ ବଢ଼ିଆ ବଢ଼ିଆ ଦରମା କେତେ ଦରମା ମୁଁ 48,500 ଲେଖା ପାଉ 48,000 କ'ଣ ଆଜିକାଲି ଚଳିବ ଛାଡ଼ ସାର୍ ତ ଦେଖୁଥିଲେ ଝିଅ ତ ଭଲ ତାପରେ ମୋ ସାଙ୍ଗମାନେ ସବୁ ରହିଲେ ଆଜିକାଲିକା ଛୁଆ ସିଏ ମୋର ଆଜ୍ଞା ମୁଁ ସାଧା ଗୁଆ ବି ପାଟିରେ ପକାଇନି କିଛି ନାହିଁ କିନ୍ତୁ ପିଇବା ପିଆପିଇ ଟିକେ କର କାହିଁକି କହିଲେ 40 ବର୍ଷ ପରେ ଟିକେ ଟିକେ ପିଇଲେ ଭଲ ନାଇଁ ସେ ସବୁ ନାଇଁ ସେସବୁ ନାହିଁ ଟିକେ ସେଇ ବିଚାର ରହିଗଲେ ଜୀବନ ମଲା ପରେ ଜମତ ମୁଁ ପଚାରିବ ମଣିଷ ଜୀବନ ପଠେଇଥିଲି କ'ଣ ଖାଇଛ କ'ଣ ପିଇଛ ତମେ କ'ଣ ମଦ ପିଇନି ସିଗାରେଟ୍ ଟାଣିନି ଭାଙ୍ଗ ଖାଇନି ଗଞ୍ଜେଇ ଟାଣିନି ଆଉ କାହିଁ ଜମକ ଆଉ ଥରେ ଯା ଟିକେ ଟିକେ କରିଦେବ ସାଙ୍ଗସାଥି ସେ ସାଙ୍ଗସାଥି ଆଇଥିଲେ 20-50 ଜଣ ଖଣ୍ଡେ ସାଙ୍ଗ ଆଇଥିଲେ ଗାଁ କେମିତି ନେଇଗଲା କାହିଁ ନାହାନ୍ତି କେଉଁଟା ମୋ ସାଙ୍ଗ ସେଟା ବହେ ମାଡ ଖାଇଲେଣି ସିଆଡ଼େ ସେଟା ଗୋବର ମାଡ଼ ଛାଡ଼ିଲା ପରେ ତା ବାଦ ବି ଉତ୍ପାଦ ହେଲା ଗୋଟେ କାହା ଘର ଭିତରୁ ପଚାରିଲେ ଝରକା ଭାଙ୍ଗିକି ତାଙ୍କ ଘର ଲୋକ ଆସିଲେ ଶେଖିଲେ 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 ତମ ପାଖକୁ ଆସିନ ତୁ ହସ୍ପିଟାଲ ପଳେଇଥିବେ ହବ ସେମିତି ଗାଁ କେମିତି ନାଗିଲା ଗାଁ ବଢ଼ିଆ ଗାଁ ବଢ଼ିଆ ଲୋକ ବଢ଼ିଆ ବ୍ୟବହାର ବଢ଼ିଆ ହଁ ତାଙ୍କର ଆଚାର ବଢ଼ିଆ ସବୁ ବଢ଼ିଆ ହଁ ସବୁ ଭଲ ତ ଏଠି ଆଉ ଶ୍ୱଶୁର ବଢ଼ିଆ ସବୁ ସବୁ ସୁନା ମୁଣ୍ଡା ଶ୍ୱଶୁର ମାଷ୍ଟ୍ରିଆ ଲୋକ ଆଉ ଇଏ ଆପଣ କ'ଣ ହେବେ ତାଙ୍କର କିଛି ନାହିଁ ମୁଁ କାହିଁ ମୁଁ ମୋର ଗାଁ ଲୋକ ଦାଦି ହିସାବରେ ହଁ ତମେ ଯାହାକୁ ବାହୁଛ ସୁଷମା ସିଏ ମୋତେ ଦାଦି ହିସାବରେ ଡାକେ ଆଉ ଖାଲି ଗୋଟେ କଥା ଟିକେ ହଁ ପଚାର 100 କଥା ପଚାର ମୁଁ ତମେ ଏକିଟିଆ କ'ଣ ଭାଷା ଭାଷା କହିବୁ ନାଇଁ ନାଇଁ ମୁଁ ସେଭଳିଆ ପିଲା ନୁହଁ ଇଏ ଯେଉଁ ଝିଅଟି ମୋ ସାଙ୍ଗରେ ବାହାଘର ହେଉଛି ବଡ଼ ଝିଅ ଯିଏ ସୁଷମା ସେ ପିଲାଟି କେମିତି କ'ଣ ଝିଅ ସୁଷମା ଏମିତିକା ଧୋକା ଦେଲେ ଆରେ କେମିତି ମୁଁ ବଞ୍ଚିବି ଓ ଚାଲିଗଲ ନା କ'ଣ ଓ ଶୁଣ ତୁ ବର ପୋଜିସନରେ ରୁହ ସେ ଆଧାର କାର୍ଡ ଫଟୋ ଭଳିଆ ରୁହ ସେ ମରିଗଲା ନା କ'ଣ ମୁଁ କ'ଣ କହିଥିଲି ଷ୍ଟ୍ରୋକ୍ ହେଇଗଲା ଟୋକୁ ଏରେ ଆରି ସେମିତି ବସ୍ତା ନଡ଼ିଆଟା ହାତରେ ସ ଯୋ ବାପା ମୁଁ କ'ଣ କହିଥିଲି ୟାର ମରିବାରି ଗଲାଣି ଏହା ଲୋକ ଦେଖିବି ମୋତେ କହିବି ଗୋପାଳୀ ଜଣେ ବିଷ ଦେଇକି ମାରିଦେଲା ନା ନା ଏମିତି ବାଲି ବାପାର ନିଜ କଥା ନିଜେ ସମ୍ଭାଳ ମାଲୋ ମୋତେ ଡାକିବେନି ବାହାଘରକୁ ବାହାଘର ଆରେ କ'ଣ ଏମିତି ବ୍ୟସ୍ତ ହେଇଯାଉଛି କ'ଣ ଆରେ ସେ ରାଜେନ୍ଦ୍ର ସାଙ୍ଗ ଝିଅ ବାହାଘର ହେଉଥିଲା ଆରେ ଭାଇ ବରକୁ କିଏ କ'ଣ କହିଲା ଭାଇ ବର ଖସିକି ପଳେଇଲାନି ମାନେ ବର କାର୍ରେ ବସିକି ପଳେଇଲା କ'ଣ କହିଲା କି ଆରେ ତାକୁ କିଏ ତା ନାଁରେ କ'ଣ କହିଦେଲା ଆରେ ସୁଷମା ଭଳିଆ ଝିଅ ନାଁରେ କିଏ କହିଲା ଭାଇ ହଁ ପରା ହଁ କ'ଣ ହେଇଛି ଦିଦି ଆରେ ବର ପାହାଡ଼ରେ ବସି ପଳେଇଲାନି ମାନେ ବାହାଘର କ'ଣ ହଁ ବାହାଘର ପୁରା ଭାଇ ଭୁଲିଆ ଘର ଭଙ୍ଗା ଲୋକ ଆମ ଗାଁରେ ଅଛନ୍ତି କ'ଣ କରିବା କହିଲୁ ତୁ ଛାଡ଼େ ମୁଁ ଯାଏ ମୋର ବହୁତ କାମ ସେଟା ତୁ ଏମିତି କାଇଁ କଲୁ କ'ଣ କଲିବି ମୁଁ ତ ତମକୁ ସବୁ କଥାଟା କହିଲି ମୋତେ କୁହ ଏଇ ଭିତରେ ମୁଁ କେଉଁଠି କହିଲି ଯେ ସାରଙ୍କ ଝିଅ ସୁଷମା ଚରିତ୍ର ନା ନା ସେ ଯେଉଁ ଗେଷ୍ଟରଟା କଲୁ ଏଇ ଗେଷ୍ଟରଟା ଯେଉଁ କଲୁ ମାନେ ମୁଁ ଗୋଟେ ଭାରତ ଭଳିଆ ସ୍ୱାଧୀନ ଦେଶର ସାଧାରଣ ମଣିଷ ଗୋଟେ ବାହାଘରିଆ ଯାଇଛି ଲୋକ ମଦ ପିଇକି ନାଚୁଛନ୍ତି ମୁଁ ଟିକେ ହସି ପାରିବିନି ସେଇଟା ଓଲଟା ହେଲା ନା କୋଉ ଜାଗାରେ ହସିବା କୋଉ ମାନେ ମତେ ସିଏ ପଚାରିଲା ଗାଁ ପିଲା ମୁଁ କହିଲି ହସିଲି ବଢିଆ ବଢିଆ ପିଲା ବରଯାତ୍ରୀ ବଢିଆ ହସିଛି ସବୁ ଗୁଡ଼ାରେ ମୁଁ ହସିଛି ସେ ଲାଷ୍ଟକୁ ପଚାରିବା ସାରଙ୍କୁ ଝିଅ ସୁଷମା କେମିତି ମୁଁ ଏତିକିରେ କ'ଣ ବୁଝେ ବାହାଘର ଭାଙ୍ଗଲା ଆଚ୍ଛା ମୁଁ ଏଠି କ'ଣ ଖରାପ କଥା ଗାଁର ପ୍ରଶଂସା କରିଛି ଲୋକ ବୁଝିବେନି ଭଲ କଥାକୁ ଖରାପ କରିବ ଓଲଟା ବୁଝିଲେ ଆଉ କିନ୍ତୁ ସାର୍ ଅର୍ଥ ଅନର୍ଥ କହିଲେ ମୁଁ କହୁଛି ଇଏ ଲୋକ ଯାହା ପାଇଁ ଖରାପ ହୁଅନ୍ତୁ ନା କାହିଁକି ମୋ ପାଇଁ ପୁରା ଜନ୍ମଦୂତ ସରି ଦେବଦୂତ ଆଉ ଥରେ କ'ଣ ସେଇଟା କ'ଣ ଦେବ ତୋର ଅଧା ଶୁଭୁଛି ଅଧା ବୁଝିବାକୁ ନାହିଁ କ୍ଲିଅର କହ ମୋତେ ଜନ୍ମଦୂତ ଭଳିଆ ଶୁଭିଲା ମୁଁ ବା କହିଦେଲି ଜନ୍ମଦୂତ ସ୍ଲିପ୍ କରିଗଲା ସ୍ଲିପ୍ ତାପରେ କହିଲି ତମେ ଦେବଦୂତ ଶୁଣ ଦେବଦୂତ ମୋତେ କହୁଛି ତମେ ଚୋର ତସ୍କର କହୁଛ କାହିଁକି କହିଦେଲୁ କଥାଟା କହ ମୁଁ କହିଦେଉଛି ସାର୍ ଘର କରିନେଲେ ବହିଲେ ହଇ
ବୁଝିଲେ ତ କ'ଣ ବୁଝିପାରିଲେ ଘର କରିଥିଲେ ପଥର ପଡ଼ିଲେ ନା ମନ ଗୋଟେ ଛୋଟିଆ କଥା 2 lakh ରୁପିଜ ଓନ୍ଲି 2 lakh 2 lakh ଟଙ୍କା ପାଇଁ ଝଗଡ଼ା ହେଲା ତୋର ଯୋଗ୍ୟତା ନାହିଁ ହେଲା କଣ ମୁଁ ଅସୁବିଧା କରିଦେଇଛି ମାନୁଛି ତୋଠୁ 2 lakh ଟଙ୍କା ନେଇଥିଲି ମୁଁ କଣ ଫେରେଇଦେବିନି ଫେରେଇଦେବୁ କୋଉ କାଳେ ଫେରେଇବ ତମ ଟିକେ ଲାଜ ସରମ ଅଛି ନିଜର ତ ପଇସା ରୋଜଗାର କରିକି ମତେ ପଶି ପାଇଲନି ପିଲାମାନଙ୍କୁ ଦେଖ ଖୁଣ୍ଡରେ ଟିକେ ତେଲ ଅଛି ମାନେ କାଇଁ ମୋ ପାଖରେ କେଞ୍ଚି ହେଇଛ ଏପଟେ ଦେଖ ଏପଟେ ସେଠି ଦେଖ ତେଲ ଲଗେଇଲେ ଚୁଟି ଝଡୁଛି ସେଇଥିପାଇଁ ଲଙ୍ଗଳ ମାନଙ୍କୁ ଭଲ ତୁ ଦେଖେ ଶୁଣୁ ଦେଖେ ତୁମ ମା ବୁଝୁ ସିଏ ମତେ ଜଣେ କହିଲା ମୋ ଜାଗାଟା ଆଉ ଜଣେ ବିକେଇଲେ ସେ 5 lakh ଟଙ୍କା ମତେ ଦେବ ତା ଜାଗା ଆଉ ଜଣକୁ ବିକେଇଦେଲେ 5 lakh ଦେବ ମୁଁ ତୋତେ 2 lakh ଦେଇଦେବି ଆଉ 3 lakh ମୁଁ ମୋର ରଖିବି ହେଲେ ଠିକ୍ ଟାଇମ୍ରେ ଶନି ଦଶା ପଡ଼ିଗଲା ସେ ଜାଗାଟାକୁ ଆଉ କିଏ ଗୋଟେ ତା ପାଖରୁ ବିକେଇଦେଲା ମୋ ପାଖରେ ଆଉ ନାହିଁ ମୁଁ ଜାଣିନି ଜାଗା ବିକ୍ରି ହେଇଛି 5 lakh ସିଆଡ଼େ ମୁଁ ଇଆଡ଼େ ତୁ ବ୍ୟସ୍ତ ହନି ପ୍ଲଟ୍ ହେଇଗଲେ ପୁଣି ହେଇ ଆସିବ ଯେଉଁ ଆସିବ ପୁଣି 5 lakh ଆଣିବି 2 lakh ତ ଦେଇଦେବି ତା ମାନେ ଜଣେ ଜାଗା ବିକିବ ଆଉ ଜଣେ ଜାଗା କିଣିବ ଆଉ ତମେ ତା ମଝିରେ ମତେ ଆଣିକି 5 lakh ପୁରେଇ ଦବ ନା 5 lakh କାଇଁ ତୁ 2 lakh କେତେବେଳେ 60 ମହୁଣୀ ଘିଅ ହବ ନାଡି ରାଧା ତା ଠେଇ ଠେଇ କରି ନାଚିବ ତମେ ମତେ ପଇସା ଦେ ଶଶୀ ଦେଖେ ଇଏ କ୍ରିଟିକାଲ ସିଚୁଏସନ୍ରେ ପଦେ କହିମି ତୁ ଟିକଟକ୍ ଆଉ ଇନଷ୍ଟାଗ୍ରାମରେ ନାଚିଲା ପରେ ଆସି ଆଜି ଦାଣ୍ଡରେ ନାଚୁଛୁ ତୁ କ'ଣ ଭୁଲି ଯାଉଛୁ ତୁ ଗୋଟେ ସଂସ୍କାରୀ ଘରର ଝିଅ ସ୍ୱାଭିମାନୀ ଘରର ବୋହୂ ସଂସ୍କାର ଥିଲି ବୋଲି ଆଜି ତମ ଘରେ ମୁଁ ବୋହୂ ହେଇକି ଆସିଲି ଆଉ ତମ ଭଳିଆ ଯୋଉ ମୁହଁ ଦେଖିଲା ପରେ ଅଛି କ'ଣ କହିବି ତମକୁ କେ ଜାଣି ଆଉ ମୋ ମୁହଁରେ ଟିକେ ଭାଷା ନାହିଁ ତମକୁ କହିବାକୁ ଶୁଣ ମୁଁ ଶୋଇଲା ବେଳେ ମୋ ଟିପ ମାରିକି ନେଇକି 2 lakh ଟଙ୍କା ଉଠେଇଛ ତାର ଶୁଦ୍ଧ ମୂଳ ହିସାବ କରିକି 3 lakh କରିକିନା ନେଇକି ଦେଇକି ଆସିବ ମୋ ବାପା ଘରେ ନହେଲେ ସିଧା 7 ଦିନ ଭିତରେ ଡିଭୋର୍ସ ପେପର ପାଇବ ତୁ କ'ଣ 2 lakh ଟଙ୍କା ପାଇଁ ଇଏ 7 ଜନ୍ମ ସମ୍ପର୍କ ଭାଙ୍ଗିଦେବୁ ଚପ୍ ଚୁଡି ଭାଙ୍ଗିବେ ନା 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 ଶୁଣ ତୁ ରହ ଶୁଣ ଯେତିକି କହିଲି ସେତିକି କର ନହେଲେ ଏବେଠାରୁ ସିନ୍ଦୁର ପୋଛିଦେବି ଯୋଉଦିନ ପଇସା ଦବ ସେଦିନ ମୁଁ ଶୁଣିବି ନାହିଁ ସାନ ଝିଅକୁ ସେଠୁ ନେଇଯିବି ସ୍କୁଲ ରୁ ହେଲା ଇଏ ଚାଲିବା ଲାଗିଲି ଭାଇ କଣ ଆଉ ନାହିଁ ଭଗବାନ ତା ଅମର ଆତ୍ମା ହାତ କିଏ ଆଉ କିଏ ଚାଲିଗଲା ଆରେ କଣ ହେଇଥିଲା କ୍ୟାନ୍ସର ନା କଣ ଆଜିକାଲି ତ ପ୍ରାୟ ଲୋକଙ୍କର ୟୁଟ୍ରସ୍ ପ୍ରୋବ୍ଲେମ୍ ଭାବୁଛି ଆଉ କଣ ପିଲା ଜନ୍ମ କରିପାରିଲାନି ମରିଗଲା ତୋର ପୁରା 3 ହେଇ ଛାଡ଼ିଥିଲେ ପିଲା ହଁ ଚାଲିଗଲା ପିଲା ଛୁଆ ସହ କୂଅରେ ପଳେଇଥିବ ଏବେ ସେ ନଈକି ଗାଧେଇବା ଦେଖି ସେ କଥା କଣ କହିଲୁ ଆଜିକାଲି ତୁ ମୁଁ ଜାଣିଛି ଯେ ତୁ ଭାଷା ପାଇବୁନି କାରଣ ସ୍ତ୍ରୀ ଚାଲି ଯାଇଛି ମାନେ ଯୋଉ ଦୁଃଖ ଭାଇ ସେ ମରିନି ବାପ ଘରୁ ଚାଲିଗଲା ଆପ ବାପ ଘରୁ ଚାଲିଗଲା ସାର୍ ସାର୍ ଖୁସି ହବା କଥା ଭୋଜି ଦବା କଥା ମୁଁ ଠାକୁର ଗୁଡାକ ମୋ ସ୍ତ୍ରୀ କହୁଥିଲେ ବାପ ଘରକୁ ଯିବ ସେଦିନ ମୁଁ କେତେ ବୟସ ମୋର ବୁଲିବାକୁ ଯାଇନି ଆଉ ସେ ପରମାନେଣ୍ଟ ପାଇଁ ପଳେଇଲା କହିଲା 2 lakh ଟଙ୍କା ଯଦି ମୋର ଖାଇଛ ଯଦି ନ ଦବ ଖାଇଦେଇଛି ହଁ ପରା ଟଙ୍କା ଗୁଡା କେମିତି ଖାଇଲୁ ମୁଁ ଖାଇନି ଆଉ ମୋ ସାଙ୍ଗ ସ୍ତ୍ରୀ ପଡ଼ିଲା କୋଭିଡରେ ମୋ ଗୋଡ ହାତ ତଳେ ଆସି ପଳେଇଲା ମୁଁ ତାକୁ ଇଏ ରାତିରେ ଶୋଇଦେଲା ଟା ଟିପ ନେଇ ପଇସା ଉଠେଇ ତାକୁ ନେଇଦେଲି ସେ ସଳାଟିରେ ହେଲା ବା ସ୍ତ୍ରୀ ପଇସା ମାନେ ତୋ ପଇସା ତୁ ଖର୍ଚ୍ଚ କଲୁ ତାକୁ ପଚାରିବୁ କହିଲୁ ତାକୁ ମାର ତା ମୁହଁକୁ ପିଟିକି କହିଥାନ୍ତୁ 10 ମାର ମୁଁ ତାକୁ କହିଲି ରୋଜଗାର କରିକି ଆଣି ତତେ ଦେଇଦେଲା କିଏ ମତେ କହିଲା ମାରିମି ଜାଣିଛ କହିଲା ମୋ ରାକ୍ଷୀ ବନ୍ଧା ପଇସା ମୋ ଧାନ ବିକା ପଇସା ମୁଁ ରଖିଦେଲି ହଁ ହେଲା ତୁ ଖାଇ କିଏ ଖାଇଲା ସ୍ୱାମୀ ତ ଖାଇଛି କ'ଣ ଅସୁବିଧା କ'ଣ ହେଲା ସେ କ'ଣ କହୁଛି ସିଏ କହୁଛି ଆଉ ଆସିମାନେ ଯଦି 7 ଦିନ ଭିତରେ ପଇସା 3 lakh ଟଙ୍କା ନଦେବି ସୁଧ ସହିତ ସିଏ ଆଉ ଆସିବନି ଭାଇ ପରା ସେ ନ ଆସୁ ତୁ ଗୋଟେ ଷଣ୍ଢ ସିଏ ଗୋଟେ ସ୍ତ୍ରୀ ଲୋକ ରାଗି ରହିଲୁ ଦେଖିଲୁ କୁଜଟା କୋଉଠି ବାହାରିଛି ସେଇଟା ଫିଲ୍ କର କୋଉଦିନ ବାହାରିବ ତୁ ଗୋଟେ ଷଣ୍ଢ ସ୍ତ୍ରୀ ଛାଡ଼ିକି ପଳେଇଲା ତୁ କାନ୍ଦୁଛୁ ବେହିଆ ଶୁଣ 200 ଟଙ୍କା ଅଛି ଦେ 200 କ'ଣ ହବ ମୁଁ ଯାଇକି ଡିଭୋର୍ସ ପେପର ନେଇ ଅଛି ପଢାବେ ସାର୍ ମାର ଛାଡ଼ପତ୍ର ସାର୍ ତତେ କ'ଣ ଝିଅ ଅଭାବ ରହିଲୁ ତାକୁ ଡିଭୋର୍ସ ଦେଇନେବି ଆଉ ଆଜି ମୋ ପିଲା ଛୁଆ ସିଏ ଯାଆନ୍ତୁ ତୁ ଏଠୁ ବସ ତୁ ଏଠୁ ମୋ ଧନ ଏଠି ବୋଲି ଏଠି ବସ ବସ ଯୁଗ ଆସି କୋଉଠି ପହଞ୍ଚିଲାଣି ଜଣଙ୍କ ପଛର ପଡ଼ି ଛାଡ଼ବେ ବେ ଅର୍ଜୁନ କେତେଟା ବାହାରିଥିଲା ଅର୍ଜୁନ କେତେ 7-8 ଖଣ୍ଡ ବାହାରିଥିଲା ମିନିମମ 3-4 ଭୀମ କେତେଟା ବାହାରିଥିଲା ସେଗୁଡ଼ାକ ମୁଁ ହିସାବ ରଖିଛି ବେ ଯିଏ ଭଲ ପୁରୁଷ ସିଏ ପଦାର ରଖେ ତୁ କ'ଣ ମଣିଷ ନା ରେଜିଷ୍ଟ୍ରି ଅଫିସ ବାଲା ଶୁଣ ସେଗୁଡ଼ା ଛାଡ଼
200 दे राजी हो नहीं तो रखी छुआ पिला जहां तुम नुआ छुआ बेपरा कहली छुआ जदि कहबे भाग कर सुन गोटे काम कर तुम के छुआ मोर तीन शुण ये कागज पत्र पठापटी भितर सहित म्यूचुआल कर शशुर वाला दु तीन थर बुला नहीं जाए भितर आउ गोटे प्लान कर दे चार छुआ गले चार छुआ तार दुई तोर दु है तीन छुआ भाग कर छुआ चिरीबू ना कौन बजू कि जहाँ भी हो डिवोर्सटा तोर फाइनाल हो ना बहुत खुशी मरीगले मुझे खुशी बास मरी जीव कहीं कागज पत्र में मारद हाँ पेपर आँच पेन रेड कर बसता दुई टा हूँ तोर बुद्धि गोटे सेपरेसन करवा फैमिली हूँ तो बुद्धि तू गोटे काम कर मरी जाऊन बे तू मरी जा ना गाँ छाड़ी पड़ा तू थी तोर जो आईडिया जो तो बुद्धि गोटा तू भाव मैंने गाँ सारा समस्त बहुत लोक ना तू समस्त डिवोर्स करदेबू जुग अलग सर गोटे छोट पिला निया पाक हाथ देखा जाए जो निया जलु थो पिला जी माँ को लगिन पोड़ी लगिन पोड़ी मो नियम हूँ सी आंगुली नौ आंगुटा नहीं पूरा थे देखे दिव नि सी जो पोड़ी आज जीवन जीव सी हाथ मार जोड़ा मद पिओं तुम आहरी पिओ तो देहटे खराब हो तुम जो मरी जाओ जो गुड़ा 15 वर्ष पर पाइब बाकी स्त्री 3 वर्ष हो बागर तुम जो मरीज बर आरंभ आगुरु मरी जाओ तुम द्वारा आहरी 30 जीवन नष्ट हो समाज को कौन तू यही नीति शिक्षा दौना समस्त गोटे आईडिया दूसरी मुझे गोटे आईडिया दूसरी देखा जी जहाँ को भल लगेगा यहीटा मतलब बुझेदेल मुझे बुझीगली आम दुज भर शत्रुता कहीं लाभटा कौन है तोर कौन शत्रुता मुझे पान खाइबी ता मिक्सचर ने सी मत देखे गाँ गाँ हूँ आज चलता मो सा गोटे अंडा टाणी ना आप जानवे अंडाटा को तले रखी थे पीतिदेव भागी जो तम जानवे अंडा पतला गोटे पथर खंडे रखी गोटे बाड़े जा बेलना बाड़े पीड़ीदेव कौन हम बेलनावाड़ी भांगी पथर भांगी मुझे से बेलनावाड़ा तुम दीज संपर्क दृढ़ताटा के मझे तत्व मापिया दरकार तुम दाढ़ी जहाँ संपर्क से बंधुता से गोटे भल कता आप जो जन्म होती आपा माँ को आपड़ बाछति ये मो बापा हाब ये मो माँ हाब आप बाछन जन्म हैलापर भी आप भाई भौणी किए आप बाछन ये मो भाई हम ये मो भौणी हम कि आप संपर्क गुड़ा पीसी पीसा माउसी अजा सेगढ़ सब पूर्व केवल गोटे संपर्क आपंट से आपंकर फ्रेंड बंधु तेणु से बंधुताटा दाढ़ी भाया जिते काटे सी आहरी टाउनसीआ टाउनसीआ बढ़ो जदि न काटे एम रुगुड़ी आई मुड़ी जो छेली दाढ़ी भाया तेणु मुझे मझे आसिक टेस्ट करदे देखिए आगू संपर्क दुर्बल थी डिवोर्स हो आपंकर संपर्क सुदृढ़ सांगे सांगे कुआ कुले कही कि ना तो मुझे कही सरीगला सफा मुझे मानिगली या करी जदि आपई न था सी जदि रागटा रखि था भितर ये संपर्क बाई आई आपन ता मुँह देखी थे रागि था दुकान को आसी न था जीवन जाक सी आप गोटे खराब कही था तेणु बेले बेले माड़ गोटे गोटे दरकार स्वामी स्त्री सब हसखुशी रही भगवान सहबे बेले बेले चार लुण चीनी हो पचे थर थे सोदा सुधी हो जाओ से संपर्कटा राग कला धला रीड मिसले गीत या हुए खाली धला चिपी देखिए पलि हारमोनियम गीत बाजी तो संपर्क बांधी हाँ मत बुझी पार मत मत खाली गोटे क्या कह मो डिवोर्सटा कौन दिन हम मुझे तेज उकल को कहीदे पर दिन से नोटिस पल तथा तू धरता मसे देस भितर तू नुआ खोज ए यहाँ कि बुझुनि बाया।